ଡେଇଁକି ରାଧୁଆକୁ ମାରିଦେଲା। ତାପରେ ସେ ଚିଲଉଥିଲା। ସେ ଡରିକି ଗଛ ଉପରକୁ ଚଢ଼ିଗଲା। ତାପରେ ବାଘ ତା ଗଛ ଉପରକୁ ଚେଷ୍ଟା କରୁଥିଲା ଚଢ଼ିବା ପାଇଁ। ତାପରେ ସେ ରାଧୁଆର ଗୋଡ଼କୁ ଧରିଲା ଆଉ ତାକୁ ମାରି ଦେଲା ଆଉ ଜଙ୍ଗଲ ଭିତରେ ନେଇଗଲା।